ଭଦ୍ରକ ଜିଲ୍ଲାରେ ଦିନକୁ ଦିନ ବେଆଇନ କାରବାର ବୃଦ୍ଧି ପାଇବାରେ ଲାଗିଛି। ଗୋଟିଏ ଦିନ ପୂର୍ବରୁ ବନ୍ତ ଛକରୁ ବ୍ରାଉନ ସୁଗାର ଓ ଦେଶୀ ମଦ ଜବତ ହୋଇଥିବା ବେଳେ ଆଜି 10 କେଜି ଗଞ୍ଜେଇ ଜବତ କରିଛି ଭଦ୍ରକ ଗ୍ରାମାଞ୍ଚଳ ପୁଲିସ। ଏକ ଗଞ୍ଜେଇ ଭର୍ତ୍ତି ଗାଡ଼ି ଗଞ୍ଜାମରୁ ଭଦ୍ରକ ଆସୁଥିବା ନେଇ ବିଶେଷ ସୂତ୍ରରୁ ପୁଲିସକୁ ଖବର ମିଳିଥିଲା। ଚରମ୍ପା କେନାଲ ରୋଡ୍ ନିକଟରେ ଏକ ଧଳା କାର୍କୁ ଅଟକାଇ ଯାଞ୍ଚ କରିଥିଲା ପୁଲିସ। କାର୍ ଭିତରୁ 10 କେଜି ଗଞ୍ଜେଇ ସହ ଗୋଟିଏ ଖଣ୍ଡା, 3ଟି ଛୁରୀ, ଗୋଟିଏ ଖେଳନା ବନ୍ଧୁକ, ଗୋଟିଏ ମୋବାଇଲକୁ ଜବତ କରିଛି ପୁଲିସ। ଘଟଣାରେ ସମ୍ପୃକ୍ତ 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଆସନ୍ତା ଜୁନ୍ 15 ବାବା ଆଖଣ୍ଡଳମଣି ମନ୍ଦିରରେ ଦେବଦମ୍ପତିଙ୍କ ବିବାହ ଉତ୍ସବ ଅନୁଷ୍ଠିତ ହେବ। ଏଥିପାଇଁ ଚନ୍ଦନ ପୂର୍ଣ୍ଣିମା ଦିନ ବରପିତା ଓ କନ୍ୟାପିତା ଚୟନ ପ୍ରକ୍ରିୟା ସମ୍ପନ୍ନ ହୋଇଛି। ଚଳିତ ବର୍ଷ ବରପିତା ଭାବେ ସେବାୟତ ବାଙ୍କ ବିହାରୀ ପାଢ଼ୀଙ୍କ ପୁଅଙ୍କୁ ଚୟନ କରାଯାଇଥିବା ବେଳେ କନ୍ୟାପିତା ଭାବେ ସେବାୟତ ଚନ୍ଦ୍ରମଣି ପାଢ଼ୀଙ୍କ ଯଜମାନ ଚନ୍ଦ୍ରଶେଖର ଦାସଙ୍କୁ ଚୟନ କରାଯାଇଛି। ଏନେଇ ଲଗ୍ନଥାଳ ଉଠା କାର୍ଯ୍ୟକ୍ରମ ଶେଷ ହୋଇଛି। ଦିନ ତମାମ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହୋଇଥିବା ବେଳେ ମଧ୍ୟାହ୍ନରେ ବରପିତାଙ୍କ ଘରୁ ଏକ ସୁସଜ୍ଜିତ ଥାଳି କନ୍ୟାଘର ଅଭିମୁଖେ ପଠାଯାଇଥିଲା। ଜିଲ୍ଲା ପ୍ରଶାସନ ପକ୍ଷରୁ କୋଭିଡ୍ ମହାମାରୀକୁ ଆଖିଆଗରେ ରଖି ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆପଣଙ୍କର ନର୍ମାଲ ବାହାଘର ଯେମିତି ହୁଏ, ଯେମିତି ଗୋଟେ ପୁଅ ଝିଅ ଯେମିତି ବାହା ହୁଅନ୍ତି, ହେଉଛି ଶିବ ପାର୍ବତୀଙ୍କ ବିବାହ ବି ଠିକ୍ ଅନୁସାରେ ବି ସେମିତି ହୁଏ, କିନ୍ତୁ ବୈଦିକ ରୀତିରେ ସେଟା ପାଳନ କରାଯାଏ। ଯେମିତି ଆପଣଙ୍କର ଆଜି ଆମର ଲଗ୍ନ ଥିଲା, ଲଗ୍ନରେ ଆମେ ଗଲୁ, ପୁଅ ଘର ଗଲୁ, ଝିଅ ଘରେ ଲଗ୍ନ ହେଲା, ତାପରେ ଲଗ୍ନ ଫେରେଇକି ଆସିଲୁ, ଏଠି ଲଗ୍ନ ପଢ଼ା ହେଲା, ଲଗ୍ନ ପଢ଼ା ହେଲା ପରେ ଗୁଆ ମଙ୍ଗଳ ହେଲା, ତାପରେ ଆମର ଆସିବ ନେକ୍ସଟ ହେଉଛି ବର୍ଧରା, ବର୍ଧରାରେ ସେଠୁ ତାଙ୍କ ଘରୁ ହେଉଛି ବର୍ଧରା ଆସିବ, ବର୍ଧରା ଆସିଲା ପରେ ଏଠୁ ଆମର ବରଯାତ୍ରୀ ବାହାରିକି ଯିବେ, ବରଯାତ୍ରୀ ବାହାରିକି ଗଲା ପରେ ମନ୍ଦିରରେ ଯେମିତି ଶିବ ପାର୍ବତୀଙ୍କର ବିବାହ ଅନୁଷ୍ଠିତ ହେବ, ତାପରେ ବିବାହ ସରିଲା ପରେ ଠାକୁର ଠାକୁରାଣୀ ଆସିବେ ଆମ ଘରକୁ, ଆମ ଘରେ ଆସିକି ଏଠି ରହିବେ, ଅଷ୍ଟମଙ୍ଗଳା ପର୍ଯ୍ୟନ୍ତ ରହିବେ, ଅଷ୍ଟମଙ୍ଗଳା ସରିଲା ପରେ ତାପରେ ସେମାନେ ମନ୍ଦିର ବିବାହଟା ଆମର ରଜ ସଂକ୍ରାନ୍ତି ଜୁନ୍ 15 ବାହାଘର ପଡ଼ିଥିବେ ଆପଣଙ୍କର ରଜ ସଂକ୍ରାନ୍ତି 15 ଆମର ଆଉ ଯେମିତି ହେଉଥିଲା ସେଭଳି ଆଉ ହେବାର ନାହିଁ। ଏଇ କୋଭିଡ଼ ଲାଇନ୍ର ଲକ୍ଡାଉନ୍ ହିସାବର ଆମକୁ ସେହି ହିସାବରେ କରିବାକୁ ବିଭାଗର ହେବ, ବେଶୀ ଲୋକ ଜାକଜମକ ହେବନି, ପୋଲିସ ପର୍ଯ୍ୟଟନ ରହିବେ, ଆଉ ମନ୍ଦିର ଭିତରେ ବିଭାଗର ହେବ, ଆଉ ଯେଉଁ ଆପଣଙ୍କର ଶଙ୍ଖ ବାଜିବ, ଘଣ୍ଟ ବାଜିବ, ଆଉ ଯେ ବିଭିନ୍ନ ରକମର ବାଦ୍ୟ ବାଜୁଥିଲା ହେଇପାରିବନି, ସେଇଟା ଆଉ ହେଇପାରିବନି, କିନ୍ତୁ ନହେଲେ ସୁଦ୍ଧା ମା' ପାର୍ବତୀ ବାବା ଶିବଙ୍କର ବିବାହର ନିଶ୍ଚୟ ହେବ, ଯେଉଁଭଳି ହେଉଥିଲା ସେଇଭଳି ହେବ, କିନ୍ତୁ ଆଗ ଯେମିତି ହେଉଥିଲା 5 ବର୍ଷ ତଳରେ କି 3 ବର୍ଷ ତଳରେ ସେଭଳି ଆଉ ହେଇପାରିବନି। ତଥା କ'ଣ କେମିତି ବୌଦ୍ଧିକ ନୀତିରେ କେମିତି କ'ଣ ବିଭାଗର କରାଯାଏ, କ'ଣ ବରପିତା କି କନ୍ୟାପିତା କେମିତି କ'ଣ ବୌଦ୍ଧିକ ନୀତିର ହେବାକୁ ହେଲେ ହେଉଛି ବୌଦ୍ଧିକ ନୀତିର ଆମର ଯିଏ ବର ପିତା କନ୍ୟା ପିତା ଏମାନେ ବସିବେ, ଯେମିତି ଜାନି ଯୌତୁକ ଦିଆଯାଉଛି ସେଭଳି ବି ଦିଆଯିବ, ଯେଉଁଭଳି ବିଭାଗର ହୁଏ ପିତା କି କନ୍ୟାପିତା କି ବରପିତା ହେଉଛନ୍ତି ବାଙ୍କ ବିହାରୀ ପାଢ଼ୀ, କନ୍ୟାପିତା ହେଉଛନ୍ତି ଚନ୍ଦ୍ରଶେଖର ପାଢ଼ୀ, ଏ 2 ଜଣଙ୍କ ଭିତରେ ତାଙ୍କର ବାହାଘର ହେଉଛି। ଆଉ ବାଙ୍କ ବିହାରୀ ପାଢ଼ୀ କୁ ଚନ୍ଦ୍ରଶେଖର ପାଢ଼ୀ ବିଭିନ୍ନ ରକମର ଦାନ ଯୌତୁକ ଦେବେ ମା' ପାର୍ବତୀଙ୍କୁ। ବରପିତା କି କନ୍ୟାପିତା କି ବରପିତା ହେଉଛନ୍ତି ବାଙ୍କ ବିହାରୀ ପାଢ଼ୀ, ଆଉ କନ୍ୟାପିତା ହେଉଛନ୍ତି ଚନ୍ଦ୍ରଶେଖର ପାଢ଼ୀ। ମାନେ କେମିତି କ'ଣ ବିଭାଗର ଯେମିତି ହୁଏ ଝିଅ ପୁଅଙ୍କର ସେଇଭଳିଆ ନା କେମିତି? ହଁ, ସେଇଭଳି ସେଇଭଳି ଯେମିତି ପରମ୍ପରା ବିଭାଗର ହେଉଛି ସେଇଭଳି ନୀତି ନିୟମର ଠିକ୍ ବାହାଘରଟା ଠିକ୍ ହେବ। ବାବା ଆଖଣ୍ଡଳମଣିଙ୍କର ବି ସେଇଭଳିଆ ବିଭାଗର ନିଶ୍ଚୟ, ବାବା ଆଖଣ୍ଡଳମଣିଙ୍କର ମୁକୁଟ ବନ୍ଧା ଯିବ, ମା' ପାର୍ବତୀଙ୍କର ମୁକୁଟ ବନ୍ଧା ଯିବ, ସେଠି ବାରିକ ରହିବେ, ବ୍ରାହ୍ମଣ ରହିବେ, ବହୁତ ଭକ୍ତ ବି ରହିବେ, କିନ୍ତୁ ଯେମିତି ରହୁଥିଲେ ଆଗରୁ ସେମିତି ଆଉ ନୁହେଁ, ସେଇ କଟକଣା ଭିତରେ ଅଳ୍ପ ଲୋକଙ୍କୁ ନେଇକି ବିଭାଘରଟି ହେଉଛି ଆଉ। ସେ ତ ସ୍ୱୟଂ ଈଶ୍ୱର, ସେ ତ ସୃଷ୍ଟିକର୍ତ୍ତା, ତାଙ୍କ ବିବାହର କ'ଣ କେମିତି ହେବ ସେ ତାଙ୍କର ଜାଣନ୍ତି। କୋରାପୁଟ ଜିଲ୍ଲା ସେମିଳିଗୁଡ଼ାରେ ବଜ୍ରପାତ ଘଟିଛି। କାଣ୍ଟି ପଞ୍ଚାୟତ ଗିଦଗୁଡ଼ା ଗାଁର କୋଟା ପାହାଡ଼ ନିକଟରେ ଗାଈ ଚରାଉଥିବା ବେଳେ ବଜ୍ରପାତ ଘଟି ଗାଈ ଜଗୁଆଳ ସହ 6 ଗୋରୁଙ୍କ ପ୍ରାଣହାନୀ ହୋଇଛି। ହଠାତ୍ ଘଡ଼ଘଡ଼ି ସହ ବର୍ଷା ଆରମ୍ଭ ହୋଇଥିବା ବେଳେ ଗାଈ ଜଗୁଆଳ କେଉଁଆଡ଼େ ଯାଇପାରିନଥିଲେ, ଏହି ସମୟରେ ବଜ୍ରପାତ ହୋଇଥିଲା। ଖୋଲା ସ୍ଥାନ ହୋଇଥିବାରୁ ଘଟଣାସ୍ଥଳରେ ସମସ୍ତଙ୍କର ମୃତ୍ୟୁ ହୋଇଛି। ପ୍ରଶାସନ ତରଫରୁ ସହାୟତା ପ୍ରଦାନ ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ରାୟଗଡ଼ା ବ୍ଲକ କଲ୍ୟାଣ ସିଂହପୁର ଢେପାଗୁଡ଼ା ଗାଁରେ ପାନୀୟ ଜଳ ସମସ୍ୟାକୁ ନେଇ ବ୍ଲକ ସାମ୍ନାରେ ଧାରଣା ଦିଆଯାଇଛି। ଏହି ଗାଁର 7 ପରିବାର ବସବାସ କରୁଥିବା ବେଳେ 2 ନଳକୂଅରୁ ପାଣି ଠିକ୍ରେ ମିଳିପାରୁନାହିଁ। ପାଣି ମନ୍ଦାଏ ପାଇଁ ସକାଳୁ ସଞ୍ଜ ଯାଏଁ ସଂଗ୍ରାମ କରୁଥିବା ଏହି ଗ୍ରାମବାସୀଙ୍କ ସହ ବହୁଜନ ସମାଜବାଦୀ ପାର୍ଟି ମିଶି ବ୍ଲକ ସାମ୍ନାରେ ଧାରଣା ଦେଇଥିଲେ। ତେବେ ସ୍ଥାନୀୟ ତହସିଲଦାର, ବିଡିଓ ଏବଂ ବ୍ଲକ ଅଧ୍ୟକ୍ଷ ପାନୀୟ ଜଳ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଛି।
ଆମେ ଯେହେତୁ ନାଇଁ ଆମେ ଗୋଟେ ବର୍ଷ ଆଗରୁ ଆମେ ଭିଡ଼ିଓ ପାଖକୁ ଯିବା ବୋଲି ଆମେ ବାହାରିଥିଲୁ, ତାପରେ ଭାଇସ୍ ଚେୟାରମ୍ୟାନ୍ ଆଉ ମେମ୍ବର ଅଟକେଇ ଦେଲେ। ଆମେ ତ ଅଛୁ, ଆମେ ବଡ଼ ହିସାବରେ ଅଛୁ, ଆମେ ଯାଇକରି ବ୍ଲକରେ ବୁଝିକରି ଆମେ ବୋର ଆଣିବୁ ବୋଲି ଆମକୁ ଇଲେକ୍ସନ୍ ନ ହେବା ଆଗରୁ ସେମିତି କହିଲେ। ଇଲେକ୍ସନ୍ ହେଇଗଲା, ଜିତିଲେ, ଆମେ ତାଙ୍କୁ ଜିତେଇଲୁ, ତାପରେ ନାଇଁକି ହଁ ଆମେ ଲେଖିଦେଇଛୁ, ବଡ଼ ବୋର୍ ଲେଖିଦେଇଛୁ, ବଡ଼ଟା ଆସିବ ବୋଲି ସେମିତି ସେମିତି କହି କହି ଠକିଦେଲେ। ତାପରେ ନାଇଁକି ଆମେ ଯେହେତୁ ଫେବୃଆରୀ ମାସରେ ବାହାରିଥିଲୁ ଭିଡ଼ିଓ ପାଖେ ଯିବା ବୋଲି, ସେ ଫେବୃଆରୀ ମାସରେ ବି ଆମକୁ କହିଲେ ହଉ ନାଇଁ ଯଅ ନାଇଁ, ଆମେ ଭିଡ଼ିଓ ସହିତ କଥା ହେଇଛୁ, ବୋର୍ ପଳା ଆସ, ଆମେ ଲେଖିକରି ଦେଇଛୁ ବୋଲି କହିଲେ। ନିଜେ ତାଙ୍କେ ଆମେ ଡାକି ଯାଇଥିଲୁ ବି ଚାଲ ଯିବା ବ୍ଲକକୁ ଭିଡ଼ିଓ ସହିତ କଥା ହେବା ବୋଲି କହିଥିଲେ। ତାପରେ ନାଇଁକି ଭାଇସ୍ ଚେୟାରମ୍ୟାନ୍ ଆଉ ମେମ୍ବର କା କହିଲେ ନାଇଁ ଯଅ ନାଇଁ ବୋଲି ଅଟକେଇ ଦେଲେ, ହଉ ଅଟକି ଗଲୁ। ତାପରେ ନାଇଁକି ଆମେ ଗଲା ମାସରେ କଲେକ୍ଟର ପାଖେ ଗଲୁ, କଲେକ୍ଟର କହିଲେ, ତାପରେ କଲେକ୍ଟର ହଉ ଅର୍ଡ଼ର ଦେଲେ ହଉ ଠିକ୍ ଅଛି ପଳା ଆସିବ ବୋଲି କହିଲେ। ସେଠୁ ନାଇଁକି 18 ତାରିଖରେ ଆମେ ଭିଡ଼ିଓ ପାଖେ ଆସିଲୁ, ଭିଡ଼ିଓ ପାଖେ କହିଲେ 3 ଦିନ ଟାଇମ୍ ଦେଲେ। ତାପରେ ପଞ୍ଚାୟତରେ ଆଉ ଜେଇକୁ ଆଉ ବିଏଡବ୍ଲୁକୁ ସବୁ ଆମକୁ ରିପୋର୍ଟ ଦିଅ, ଗୋଟେ ଆପ୍ଲିକେସନ୍ ଲେଖିଦିଅ କଲରୁ, ଆମେ ଆପ୍ଲିକେସନ୍ ଲେଖିଦେଲୁ। ଯେହେତୁ ଆମେ ସରପଞ୍ଚ ପାଖରେ ଯାଇଥିଲୁ, ସରପଞ୍ଚ ବିଏଡବ୍ଲୁ କହିଲେ ଯେହେତୁ ନାଇଁକି ତୁମ ଗାଁରେ ଅଧା ଲୋକ ଭାବୁଛନ୍ତି ଆମ ଗାଁରେ ପାଣି ସୁବିଧା ଅଛି, ଆଉ ଅଧା ଲୋକ କହୁଛନ୍ତି ନାଇଁ ତୁମକୁ ପାଣି ଅସୁବିଧା ବୋଲି କାହିଁକି ଆସୁଛନ୍ତି ବୋଲି କହିଲାରୁ ନାଇଁକି ଆମେ କହିଲୁ କିଏ କିଏ ସେଇଟା ଲେଖିଦେଇଛନ୍ତି, କାହିଁ ତାଙ୍କୁ ପ୍ରୁଫ୍ ଦେଖେଇଲ ବୋଲି କହିଲାରୁ ତାଙ୍କେ କହିଲେ ଭାଇସ୍ ଚେୟାରମ୍ୟାନ୍ ଆଉ ମେମ୍ବର କା ଲେଖିଦେଇଛନ୍ତି ଆମ ଗାଁରେ 4 ବୋର୍ ସବୁ ସୁବିଧା ଅଛି ବୋଲି ସରପଞ୍ଚ କା କହିଲାରୁ ଆମେ ଜାଣିଲୁ। ଦେଖନ୍ତୁ ଆଜି ଆମର ଯୋଉ କଲ୍ୟାଣ ସିଂହପୁର ବ୍ଲକ ଆମର ଦାମଣପଙ୍ଗା ଗ୍ରାମ ପଞ୍ଚାୟତର ଯୋଉ ଦେପାଗୁଡ଼ା ଗୁଣ୍ଡ୍ରିଗୁଡ଼ା ଗ୍ରାମରୁ ଆଜି ଆମର ଯୋଉ ମା ଓ ଯୋଉ ଭାଇମାନେ ସବୁ ଆସୁଛନ୍ତି, ଆଜି ଆସିବାର ମେନ୍ ଉଦ୍ଦେଶ୍ୟ ବା କାରଣ ହେଉଛି ଗତ ମାସରେ ଜିଲ୍ଲାପାଳ ଅଫିସକୁ ଯାଇ ତାଙ୍କର ଯୋଉ ପାନୀୟ ଜଳର ଯୋଉ ଅଭାବ ଅଛି, ଯୋଉ ପିଇବା ପାଣିର ସମସ୍ୟା ଅଛି, ସେଥିପାଇଁ ସେମାନେ ଲିଖିତ ଭାବରେ ଯାଇଥିଲେ। ଆଉ ସେଠି ଜିଲ୍ଲା ପ୍ରଶାସନ ମଧ୍ୟ ଏମାନଙ୍କୁ ପ୍ରତିଶ୍ରୁତି ଦେଇଥିଲା ଆପଣମାନଙ୍କର ଯଥାଶୀଘ୍ର କାର୍ଯ୍ୟଟା ହେବ ଏବଂ ଚିଠି ଭଳି କରିଛନ୍ତି ଆମର ବିଡ଼ିଓକୁ, ଏଡିଏମ୍ ସାର୍ ମତେ କହିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନଙ୍କୁ ପାଣିର ସମସ୍ୟା ଦୂର କରାହେଇନି। ତାଙ୍କ ଗାଁରେ ପିଇବା ପାଇଁ ବି ପାଣି ନାହିଁ, ସେମାନେ 2 କିଲୋମିଟର ସେମାନଙ୍କୁ ଚାଲିକି ଯିବା ପାଇଁ ପଡୁଛି ପାଣି ଆଣୁଛନ୍ତି, ସେମାନେ ନାଳରୁ ପାଣି ଆଣୁଛନ୍ତି। ଆଉ ଆମେ ଆଜି ପଚାରିବା ପାଇଁ ଚାହୁଁଛୁ ପ୍ରଶାସନକୁ, ଏଇ ଯୋଉ କରୋନା ମହାମାରୀ ସମୟରେ ଏଇ ବିପଦ ସମୟରେ ଆମ ଲୋକ ଯୋଉ ପାଣି ପାଉନାହାନ୍ତି, ତାଙ୍କର ଆମର ଜୀବନ କେମିତି ହେଉନଥିବ। ଆଜି ଆମେ ଡିମାଣ୍ଡ କରୁଛୁ ଯଦି ୱିଦିନ 24 ଆୱାର୍ସରେ ଯଦି ସେଠି ବୋରୱେଲ୍ ଖୋଲା ନ ହବ, ପାଣି ସମସ୍ୟା ସମାଧାନ ନ ହବ, ନିଶ୍ଚିତ ଭାବରେ ଆମ ଲୋକ ଏଠି ହିଁ ମରିବେ, ଏଠି ହିଁ ଶୋଇବେ। ସେ କରୋନା ଠାରୁ ଆମକୁ ପାଣିର ସମସ୍ୟା ବହୁତ ବଡ଼, ଆମେ ପିଇବା ପାଣି ନ ପାଇଲେ ଆମ ଲୋକ ଏଠୁ ଉଠିବୁ ନାହିଁ। ଆଉ ଆଗାମୀ ଦିନରେ ଏ ରାୟଗଡ଼ା ଜିଲ୍ଲାରେ ଏ ପିଇବା ପାଣିର ସମସ୍ୟାକୁ ନେଇ ବଡ଼ ମାନେ ଆନ୍ଦୋଳନ ହେବା ପାଇଁ ଯାଉଛି। ଆଉ କେବଳ ପାନୀୟ ଜଳର ସମସ୍ୟା ନାହିଁ ରାୟଗଡ଼ା ଜିଲ୍ଲାରେ, ଆଉ ବିଭିନ୍ନ ପ୍ରକାର ଯୋଉ ସମସ୍ୟା ଅଛି ଆଜି ପ୍ରଶାସନ ଦୃଷ୍ଟି ଦେଉନାହିଁ କି କାମ କରୁନାହାନ୍ତି। ଆଜି ଏ ଯୋଉ ପିଇବା ପାଣି ପାଇଁ ବୋଲି ଯୋଉ 1000 କୋଟି ଟଙ୍କା ସରକାର ଯୋଜନା ପ୍ରସ୍ତୁତ କରୁଛି, ବଜେଟ୍ ତିଆରି କରୁଛି, ଆଜି ସବୁ ଫେଲ୍ ମାରୁଛି। ସେଥିପାଇଁ ଏଠି ଜିଲ୍ଲା ପ୍ରଶାସନ ଆଉ ଯେତେ ନେତା ମନ୍ତ୍ରୀ ସବୁ ଅଛନ୍ତି ସବୁ ଦାୟୀ ଏଠି, ସେମାନେ ଏଟାକୁ କାମ କରି କରୁନାହାନ୍ତି। ଆଜି ଆମେ ଇମିଡିଏଟଲି ଚାହୁଁଛୁ ସେ ଗାଁର ପାଣି ସମସ୍ୟା ହଉ, ନହେଲେ ଆମେ ଆଜି ଏଠି ମରିବୁ, ଆମେ ଏଠି ଏଠୁ ଉଠିବୁ ନାହିଁ। ସେ ମା ମାନେ ସବୁ ଅଛୁ, ବାପା ସବୁ ଅଛୁ, ଏଠି ଆଜି ଆମେ ନିଷ୍ପତ୍ତି ଦେଇଛୁ। ଆମେ ବିଡ଼ିଓ ସେ ତାଙ୍କର ଜିଲ୍ଲା ପ୍ରଶାସନ ବ୍ଲକ ପ୍ରଶାସନ କିଏ ଅଛନ୍ତି ଏଠି ଆସିକି ଇଏ କରନ୍ତୁ, ନହେଲେ ଆମେ ଏଠି ହିଁ ଆଜି ମରିବୁ, ସେ ନହେଲେ ଆମେ ଉଠିବୁ ନାହିଁ। ପିଇବା ପାଣିର ସୁବିଧା ଏ ସରକାର ଯୋଗାଇ ପାରୁନାହାନ୍ତି, ଆଜି 5 ବର୍ଷ ପ୍ରାୟ ହେଇଗଲାଣି। ବ୍ଲକରୁ ପ୍ରାୟ 1 କିଲୋମିଟର ଡିସ୍କାଉଣ୍ଟରେ ଅଛନ୍ତି ଢେପାଗୁଡ଼ା ଗାଁ ବୋଲି, ପ୍ରାୟ 100 ଲୋକ ପାଖାପାଖି ଅଛନ୍ତି, 100 ଘର ପାଖାପାଖି ଅଛନ୍ତି। ଆଜି 5 ବର୍ଷ ହେଲା ଏ ସରକାରକୁ ଜଣେ କରି ଆଜି କିଛି କରିପାରିଲେ ନାହିଁ। ସେଇଟା ପାଇଁ ଆମେ ଏଇ ଢେପାଗୁଡ଼ା ଗ୍ରାମର କିଛି ମହିଳା ଆଉ କିଛି ପୁରୁଷ ହେଇକରି ଆଜି ଆମେ ଏଇଠି ଧାରଣା ଦେଇଛୁ, କଲେକ୍ଟର ସାର୍କୁ ବି ଜଣାଇଛି, ଆହୁରି ଆମର ବିଡ଼ିଓ ସାର୍ ଆସିକରି ମଧ୍ୟ ଏଇ ଜାଗାରେ ମ୍ୟାପ୍ ଦେଇଥିଲେ ଏଇଠି ବୋର୍ କରାଯାଉ ବୋଲି, ହେଲେ ବି ସେଇଟାକୁ ଆଉ ବନ୍ଦ କରା ଦିଆଯାଇଛି। ଏଠି କୋଉ ନେତା ମନ୍ତ୍ରୀ ଏଠି ଏଇ ଟାଇପ୍ର ଚାପ ପକାଉଛନ୍ତି ସେଇଟା ଆମେ ଜାଣିବାକୁ ଚାହୁଁଛୁ। ଯଦି ଶୀଘ୍ର ଏଇ କାମ ଯଦି ଆମକୁ ନ ହେବ, ଏ ବୋର୍ କାମ ଯଦି ନ ହେବ, ଆଗାମୀ ଦିନରେ ଏ 100-200 ଲୋକ ନାହିଁ ସାର୍, 1000 ଲୋକ ଧରିକରି କାତି ଟାଙ୍ଗିଆ ଧରିକରି ଆମେ ଏଇ ବ୍ଲକକୁ ଅଞ୍ଚଳ କରିଦେବୁ। ଏଇଠି ଆମର ବ୍ଲକ ଏଇ ରହିବାର ଦରକାର ନାହିଁ, ପାନୀୟ ଜଳର ବ୍ୟବସ୍ଥା ଯଦି ହେଇପାରୁନାହିଁ ଏ ସରକାରକୁ ଆମକୁ ଦରକାର ନାହିଁ। ପାନୀୟ ଜଳ ସମସ୍ୟା ନାହିଁ, ଢେପାଗୁଡ଼ା ଗାଁରେ ଆଜି ପର୍ଯ୍ୟନ୍ତ ପିଇବା ପାଣିର ସୁବିଧା ନାହିଁ,
ବାରମ୍ବାର ଆମେ ଜିଲ୍ଲା ପ୍ରଶାସନକୁ ଜଣାଇବା ସତ୍ତ୍ୱେ ବି ବ୍ଲକ ପ୍ରଶାସନକୁ ଜଣାଇବା ସତ୍ତ୍ୱେ ବି ଆଜି ପର୍ଯ୍ୟନ୍ତ ଆମକୁ ପାନୀୟ ଜଳ ସୁବିଧା ଯୋଗାଇ ଦେଉନାହାନ୍ତି। ସେଇଥିପାଇଁ ଆମେ ଆଜି ଧାରଣାରେ ବସିଛୁ। ଯେଉଁଦିନ ପର୍ଯ୍ୟନ୍ତ ପ୍ରଶାସନ ଆମକୁ ପାଣି ଯୋଗାଇ ନଦେବେ ସେ ପର୍ଯ୍ୟନ୍ତ ଆମେ ଧାରଣାରେ ରହିବାକୁ ବାଧ୍ୟ। ବାରମ୍ବାର ଏ ନେଇ ଅଭିଯୋଗ କରୁଛନ୍ତି, ସମାଧାନ ହେଇପାରୁନି, କ'ଣ ଗାଡ଼ି ଯାଉଛି ବୋଲି ଦୁର୍ଭାଗ୍ୟବଶ ସେ ଗାଡ଼ିଟା ଗୋଟେ ଜାଗାରେ ଲାଗିଯାଇଛି, ସେ ଆସିପାରିଲାନି କାଲି ଗାଡ଼ି ବାହାରିବ। ସେ ଦେଇକି ମାଗିଛି ତାଙ୍କର ସେ ଆଠ ଇଞ୍ଚିଆ ବରର ଗୋଟେ ମାତ୍ର ଗାଡ଼ି ଅଛି, ସିଏ ଆସିପାରୁନି। ବସିଛନ୍ତି, ଆସିଯିବ ଆଜି ଗାଡ଼ି, ଆଜି ରାତି ଦୁଇଟା ସୁଦ୍ଧା ଆସିବ ବୋଲି କଣ୍ଟ୍ରାକ୍ଟର ଫୋନ୍ କରିଥିଲେ। ପାଣି ସମୟରେ ସିଚୁଏସନ୍ ଅର୍ଥ ଦୁଇ ତାରିଖରେ ଗାଡ଼ି ଆସିବାର ଥିଲା, ସେଟା ଫସିଗଲା। ବର୍ତ୍ତମାନ ସେ ଗାଡ଼ିଟା ବାହାରିକି ଆସିବ, ଖୋଳିବ, ବର୍ ଖୋଳିଦେବ। ଆମର ତାଙ୍କ ଗାଁରେ ଗୋଟେ